नमस्कार, जय जगन्नाथ। मु कवयित्री मनोरमा महांती। मोर कवितार शीर्षक भोट। स्वाधीन भारतर नागरिक आमे अधिकार आमर भोट, अधिकार आमर भोट। भोट किणवाकु नेता एपुणी, भोट किणवाकु नेता एपुणी। बांटुछंती केते नोट, बांटुछंती केते नोट। संविधान वाणी प्रचार चली सब्यस्त कर अधिकार। रातारात पुणी चली नोट्र केते कारबार। मीठा मीठा कथा कहते मिछ प्रतिश्रुति दे किछि नोट नहीं पांच वर्ष पाई देउछंती वोट किछि दिन चली जीवा पाई। एमिति मो देश कहिवाकु लाज चलुछंती निज स्वाभिमान बिकी करी काहाकु कहिले किए बा शुणिम। भोट देउछंती डरी डरी। रजा पुओ एटी लुचि लुचि बुलुछि। चांडाळ हातरे शासन। रजा रजुतिर शासन चलीछि। गुलाम एटी प्रशासन। जय जगन्नाथ। नमस्कार दर्शक बंधु, आपण मानक लोहराखंडे साहित्य संसद यूट्यूब कविता आसर को मु हरमोहन नायक स्वागत करुछि। आजिकार शीर्षक होछि भोट। मु मोर निजर स्वरचित कविता आपण मानक सुनैबि। भोट मु भोट पांच बरसरे थरे मतदाताक संगरे होइ जाए मोर भेट। मु भोट मतदाताकर भाव बढ़ी जाए चाहूँ। मतदाताकर भाव बढ़ी जाए चाहूँ। नेता माने छोट पोट। मु भोट मु जेबे आसे चाली सर्वत्र लागे गहली। मद आउ मांस पाई लागे केते नाट। मु भोट कुजिए होई तत्पर करंती जेबे प्रचार। बळी पड़ी जांती छाग संगतरे पुणी कुकुट। मु भोट शासक विरोधी दल करुथांती गंडगोल। केबे जदि सामना सामनी होई जांती भेट। मु भोट दल अदल बदल होई गले कोलाहल। मो पाई राति अधिया उड़े केते नोट। मु भोट नेता मोर माध्यमरे परिचित घरे घरे सबुबेले खोला करी रखिले पकेट। मु भोट प्रशासन वितत्पर आगमन रे मोहर जोगाड़ करी रखंती ईवीएम ओ बालाट। मु भोट पौरांचले पंचायते सभीए लोड़ंती मोते मोजोगु फकीर भी हुई सम्राट। मु भोट बयस 18 जार सेपाए मो अधिकार। मो पाई ओलटी जाए केते चित्र पट। मु भोट पौरांचले पंचायते सभीए लोड़ंती मोते मोजोगु फकीर भी हुई सम्राट। मु भोट
ବୟସ ଅଠର ଯାର ସେପାଏ ମୋ ଅଧିକାର ବୟସ ଅଠର ଯାର ସେପାଏ ମୋ ଅଧିକାର ମୋ ପାଇଁ ଓଲଟି ଯାଏ କେତେ ଚିତ୍ର ପଟ ମୁଁ ଭୋଟ ମୁଁ ଭୋଟ ଭଲ ପ୍ରାର୍ଥୀଟିଏ ଦେଖି ତା ସପକ୍ଷେ ମୋତେ କୁଟି ଭଲ ପ୍ରାର୍ଥୀଟିଏ ଦେଖି ତା ସପକ୍ଷେ ମୋତେ କୁଟି ଦିଅ ଆହେ ମତଦାତା ନିଜକୁ ନ ଭାବି ଛୋଟ ମୁଁ ଭୋଟ ମୁଁ କହୁଛି ଭୋଟ। ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ୟୁଟ୍ୟୁବ ଚ୍ୟାନେଲ ଆମ ଖବର। ମୋର କବିତାର ଶୀର୍ଷକ ଭୋଟ। ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ଏହି ଗଣତନ୍ତ୍ର ରାଷ୍ଟ୍ରରେ ଭୋଟ ଦେବା ଆମର ନାର୍ଯ୍ୟ ଅଧିକାର ରହିଛି। ତେଣୁ ଆମେ ଯଦି ଉପଯୁକ୍ତ ଶାସକଙ୍କୁ ବିଚାର କରି ଭୋଟ ଦେବା ଏବଂ ଜୟଯୁକ୍ତ କରିବା ତାହେଲେ ଆମ ଦେଶ ହେବ ସୁନ୍ଦର, ସୁଦୃଢ଼ ଓ ବିକାଶଶୀଳ। ସମାଜ ହିତରେ ଜନକଲ୍ୟାଣ ଜାଗ୍ରତ ହେବ। ମୁଁ ପ୍ରତିମା ମହାରଣା, ବନ୍ଧୁଗାଁ କୋରାପୁଟ। କବିତା ଭୋଟ। ଗଣତନ୍ତ୍ର ରାଷ୍ଟ୍ର ଆମରି ଭାରତ, ଭୋଟ ଦେବା ଅଧିକାର। ଗଣତନ୍ତ୍ର ରାଷ୍ଟ୍ର ଆମରି ଭାରତ, ଭୋଟ ଦେବା ଅଧିକାର। ସାବାଳକ ଗଣ ଭୋଟ ଦେବେ ଆଜି, ସାବାଳକ ଗଣ ଭୋଟ ଦେବେ ଆଜି। ପରଖି ଜନକଲ୍ୟାଣ, ପରଖି ଜନକଲ୍ୟାଣ। ଶାସନେ ଶୃଙ୍ଖଳା ରହିଲେ ଯତନେ ଦେଶ ହୋଇବ ମହାନ, ଦେଶ ହୋଇବ ମହାନ। ରାଷ୍ଟ୍ରର ଜନତା ରହିବେ ଶାନ୍ତିରେ, ରାଷ୍ଟ୍ରର ଜନତା ରହିବେ ଶାନ୍ତିରେ। ନ ହୋଇବେ ହିନିମାନ, ନ ହୋଇବେ ହିନିମାନ। ଭୋଟ ଦେବା ଆମ ନାର୍ଯ୍ୟ ଅଧିକାର, ଭୋଟ ଦେବା ଆମ ନାର୍ଯ୍ୟ ଅଧିକାର। ସମ୍ବିଧାନେ ଅଛି ଲେଖା, ସମ୍ବିଧାନେ ଅଛି ଲେଖା। ଉପଯୁକ୍ତ ଲୋକ ରହିଲେ ଗାଦିରେ, ଉପଯୁକ୍ତ ଲୋକ ରହିଲେ ଗାଦିରେ। ମାଟିର ହେବ ସୁରକ୍ଷା, ମାଟିର ହେବ ସୁରକ୍ଷା। ରାଜାଙ୍କ ଦାୟିତ୍ୱ ସଂସାରେ ଅଧିକ, ପ୍ରଜାଙ୍କର ହିତାକାଂକ୍ଷୀ, ପ୍ରଜାଙ୍କର ହିତାକାଂକ୍ଷୀ। ସତ୍ୟ ଧର୍ମ ନ୍ୟାୟ ହୋଇଲେ ଉଦୟ, ରାଷ୍ଟ୍ର ହେବ ଅଗ୍ରଗତି, ରାଷ୍ଟ୍ର ହେବ ଅଗ୍ରଗତି। ଆହେ ସାଧୁ ଜନ କରିଣ ବିଚାର, ଭୋଟ ଦିଅ ଯଥାସ୍ଥାନେ, ଭୋଟ ଦିଅ ଯଥାସ୍ଥାନେ। ଆଦର୍ଶ ରାଜାଟି ରହିଲେ ଶୀର୍ଷରେ। ଖୋର୍ଦ୍ଧା ମାଟିର ମୁଁ କ୍ରାନ୍ତି କବି ସଦାଶିବ ଶ୍ରୀ ଚନ୍ଦନ, ମୋ କଣ୍ଠରୁ ଶୁଣନ୍ତୁ ଆଉ ଏକ ନିର୍ବାଚନ ଭିତ୍ତିକ କବିତା ଭୋଟ। ଶଙ୍ଖ ବାଜୁଛି କାନକୁ ଫଟେଇ, ପଦ୍ମ ଫୁଟୁଛି କାନ୍ଥ ବାଡ଼େ। ଲୁଚି ଛପି ନେତା ମନ୍ତ୍ରଣା କରନ୍ତି ମାଘ ରାତିର ଶୀତ ଜାଡ଼େ। କିଏ ସେ ବାଣ୍ଟଇ ମଦ ବୋତଲକୁ, କିଏ ବାଣ୍ଟେ ଟଙ୍କା ବିଡ଼ା। କେଞ୍ଚଳ ମେଞ୍ଚଳ ପେଟେ ପେଟେ ପି ହେଉଛନ୍ତି ଧର୍ମ ଛଡ଼ା, କେଞ୍ଚଳ ମେଞ୍ଚଳ ପେଟେ ପେଟେ ପି ହେଉଛନ୍ତି ଧର୍ମ ଛଡ଼ା। ବାଡ଼େଇ ଛାଟି ହାତଟା ହେଉଛି ଦା ହାତୁଡ଼ିର ନାହିଁ ବଳ। ଟଙ୍କିକିଆ ଚାଉଳ ରାନ୍ଧିବା ପାଇଁକି ବଢ଼ି ବଢ଼ିଯାଏ ଗ୍ୟାସ ଦର। କେଉଁଠି କୁକୁଡ଼ା ମଡ଼ା ହୁଏ ପୁଣି, କେଉଁଠାରେ ଭୋଜି ଖାସି। କାହାର ଗଳାରେ ଫୁଲମାଳ ପଡ଼େ, କାହା ଗଳେ ଲାଗେ ରସି। ଅନ୍ଧାର ରାତିରେ ନେତାଙ୍କ ମନ୍ତ୍ରଣା, ନିର୍ଜନତା ଘାରେ ଭୟ। ଅନ୍ଧାର ରାତିରେ ନେତାଙ୍କ ମନ୍ତ୍ରଣା, ନିର୍ଜନତା, ନିର୍ଜନତା ଘାରେ ଭୟ। ଦର୍ଶନ ଲୁଣ୍ଠନ ଅତ୍ୟାଚାର ବଢ଼େ, ଆଖିରୁ ଝରଇ ଲୁହ। ଦଳ ଡିଆଙ୍କର ରାଜୁତି ବଢ଼ଇ, ନିରୀହ କାନ୍ଦଇ ବସି
ଆଖି ଆଗେ ତାର ନିର୍ବାଚନ ଚିତ୍ର ଜଳ ଜଳ ଯାଇ ଭାସି ଆଖି ଆଗେ ତାର ଭୋଟର ଚିତ୍ର ଜଳ ଜଳ ଯାଇ ଭାସି ଆଖି ଆଗେ ତାର ଭୋଟର ଚିତ୍ର ଜଳ ଜଳ ଯାଇ ଭାସି ଗୁରୁଜନ ମାନଙ୍କୁ ପ୍ରଣାମ। ଆଜି ମୁଁ ଗୋଟିଏ ଭୋଟ ବିଷୟରେ କବିତା ଟିକେ କହିବାକୁ ଯାଉଛି। ଭୁଲ ଥିଲେ କ୍ଷମା ଦେବେ, ଆମେ ସ୍ୱାଧୀନ ଭାରତର ନାଗରିକ, ସ୍ୱତନ୍ତ୍ର ଆମର ଅଧିକାର, ଆମେ ସବୁ ଇଏ ଭୋଟ ଦେବା, ଆମ ନେତାକୁ ଆମେ ନିଜେ ବାଛିବା, ଗଣତନ୍ତ୍ର ଶାସନର ଅର୍ଥ ବୁଝେଇବା, ଦେଶକୁ ଅଗ୍ରଗତି ପଥରେ ଆଗେଇ ନେବା, ଯେତେବେଳେ 18 ବର୍ଷ ଛୁଇଁବ ତୁରନ୍ତ ନାମ ପଞ୍ଜୀକରଣ କରିବ, ଶାସନର ମୂଳଦୁଆ ହେଲେ ମଜବୁତ, ଖୁସି ସବୁ ଝଲସିବ ହୋଇ ବୁଦ୍ବୁଦ, 5 ବର୍ଷକୁ ଥରେ ଆସେ ମୁହୂର୍ତ୍ତ, ସମସ୍ତଙ୍କ ମନ ହୁଏ ହସଚିତ, ତେଣୁ ଆମେ ସବୁ ଭୋଟ ଦେବା, ଆମ ଦେଶକୁ ଆଗେଇ ନେବା।